ସରକାରୀ ସହାୟତା ଅପେକ୍ଷାରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚାଡ଼ାଗୁଡ଼ା ଗ୍ରାମର ବୃଦ୍ଧା ମୁକାନ ମେହେର୍ଦ୍ଦା ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ଭୋଉ ଘରୁ ତଡ଼ିଦେଲେ, ଫଳରେ ଏକ ଭଙ୍ଗା ଦଦରା ସରକାରୀ କୋଠା ଭିତରେ ରାତି କଟାଉଛନ୍ତି। ସରକାର ଦେଉଥିବା ପିଡିଏସ୍ ଚାଉଳରେ ପେଟ ପୂରୁନଥିବା ବେଳେ ମକ୍ନା ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ଗରିବ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ, ଏପଟେ ଆବାସ ଗୃହ ଖଣ୍ଡିକ ପାଇଁ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଲେ ମଧ୍ୟ ମକ୍ନାକୁ ନିରସ ହେବାକୁ ପଡୁଛି। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ଭୋଉ ଘରେ ତଡ଼ିଦେଲେ, ଆହା ବୋଲି କହିବାକୁ କେହି ନାହିଁ। ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚାଳାଗୁଡ଼ା ଗ୍ରାମର ଏହି ବୃଦ୍ଧା ମକ୍ନା ମେହେର୍ଦ୍ଦା। ବୟସର ଅପରାହ୍ନରେ ଦୁଃଖର ପାହାଡ଼। 6 ବର୍ଷ ପୂର୍ବେ ଏକ ଅଜଣା ରୋଗରେ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ପୁଅ ଭୋଉ ଘରୁ ତଡ଼ିଦେଲେ, ଫଳରେ 5 ବର୍ଷ ହେଲାଣି ଗ୍ରାମର ଏକ ପରିତ୍ୟକ୍ତ ସରକାରୀ ଗୃହରେ ମୁଣ୍ଡଗୁଞ୍ଜି ପଡ଼ି ରହିଛନ୍ତି। ଏହି ଭଙ୍ଗା ଦଦରା ସରକାରୀ ଗୃହରେ ରନ୍ଧାବଢ଼ା ଆଉ ସେଠାରେ ହିଁ ମକ୍ନାଙ୍କର ରାତି ଶୁଆ ବସା। ଏହି ଗୃହଟି ଅତି ଦୟନୀୟ ଅବସ୍ଥାରେ ରହିଥିବା ବେଳେ ଲଗାଣ ବର୍ଷାରେ କେବେ ଯେ ଛାତ ପଡ଼ିଯିବ ତାହା କହିହେବ ନାହିଁ। ସରକାରୀ ସହାୟତା ବାବଦକୁ ମକ୍ନା କେବଳ 5 କିଲୋ ଚାଉଳ ଆଉ ବିଧବା ଭତ୍ତା ପାଉଛନ୍ତି, ହେଲେ ଘର ଖଣ୍ଡିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବାସ ଗୃହ ଖଣ୍ଡିକ ପାଇଁ ଏହି ବୃଦ୍ଧା ଜଣକ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟକୁ ଯାଇଛନ୍ତି, ତଥାପି ମକ୍ନାକୁ ନିରାଶ ହେବାକୁ ପଡ଼ିଛି। ଏଭଳି ଗରିବ ଗୃହହୀନଙ୍କୁ ଚିହ୍ନଟ କରି ତୁରନ୍ତ ଏମାନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ସାଧାରଣ ଦାବି ହୋଇଛି। 6 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ବୃଦ୍ଧା ଜଣକ। ସ୍ୱାମୀଙ୍କର ମୃତ୍ୟୁ ଘଟିବା ପରେ ନିଜ କୁଡ଼ିଆ ଖଣ୍ଡକରେ ରହୁଥିଲେ, ହେଲେ କାଳକ୍ରମେ ତାହା ଭାଙ୍ଗିଯିବାରୁ 5 ବର୍ଷ ତଳେ ଏହି ପରିତ୍ୟକ୍ତ ସରକାରୀ କୋଠା ଭିତରେ ରାତି କଟାଉଛନ୍ତି ମକ୍ନା। ସରକାରଙ୍କ ପକ୍ଷରୁ ମିଳୁଥିବା ପିଡିଏସ୍ ଚାଉଳ ସରିଗଲେ ମକ୍ନା ଗାଁ ଗାଁ ବୋଲି ଭିକ୍ଷାବୃତ୍ତି କରିଥାନ୍ତି। ତେବେ ଏହି ବୃଦ୍ଧାଙ୍କୁ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଥିବା ବେଳେ ଘଟଣାର ଅନୁଧ୍ୟାନ କରାଯାଇ ମକ୍ନାଙ୍କୁ ଆବାସ ଗୃହ ପ୍ରଦାନ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ଏବଂ ବିଷମକଟକ ବିଡ଼ିଓ ପ୍ରକାଶ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସରକାରଙ୍କର ଅଛି ଅନେକ ଯୋଜନା, ହେଲେ ତୃଣମୂଳ ସ୍ତରରେ ଏହି ଯୋଜନାଗୁଡ଼ିକର ସଠିକ କାର୍ଯ୍ୟକାରିତା ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ଗୃହହୀନଙ୍କୁ ଚିହ୍ନଟ କରି ତୁରନ୍ତ ଏମାନଙ୍କୁ ବାସଗୃହ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।